ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ୟାର ପୂର୍ବ କ୍ଲାସ୍ରେ ଆମେ ଗଙ୍ଗ ଡାଇନେଷ୍ଟି ବିଷୟରେ ପଢ଼ିଥିଲେ। ବାକି କିଛି ଥିଲା, ତାକୁ ଆଜି ସାରିଦେବା। ହେଲା, ଆଜି କିଛି ଅଦର ଇମ୍ପୋର୍ଟାଣ୍ଟ ରୁଲରଙ୍କ ବିଷୟରେ ପଢ଼ିବା। ପ୍ରଥମେ ତାଙ୍କ ନାମ କ'ଣ ଥିଲା? ରାଜା ରାଜେନ୍ଦ୍ର ୱାନ୍। ହେଲା, ଯେଉଁ ରାଜା ରାଜେନ୍ଦ୍ର ୱାନ୍, ରାଜା ରାଜେନ୍ଦ୍ର ୱାନ୍ କ'ଣ କରିଥିଲେ? ଆମର ଚୋଳ ଆଉ ସୋମବଂଶୀମାନଙ୍କ ଆଟାକ୍ କତୁରୁ ନିଜ ପାଖକୁ ଅଟକେଇ ଥିଲେ। ହେଲା, ଆମର ଶାସନ ହେଉଥିଲା କେଉଁଠି? ଓଡ଼ିଶାରେ। ଚୋଳମାନେ ଥିଲେ ତଳେ। ଆଉ ମୁଁ ତୁମକୁ ପୂର୍ବରୁ କହିଥିଲି, ସୋମବଂଶୀମାନେ ପୂର୍ବ ଗଙ୍ଗବଂଶ ପୂର୍ବରୁ ସୋମବଂଶୀମାନେ ରାଜୁତି କରିଥିଲେ। ସେମାନେ ବି ଉତ୍କଳକୁ ଆକ୍ରମଣ କରୁଥିଲେ ଆଉ କ'ଣ ଚୋଳମାନେ ବି ଆକ୍ରମଣ କରୁଥିଲେ। ତାଙ୍କୁ ରେଜିଷ୍ଟ କରିଥିଲେ କି? ଆମର ରାଜା ରାଜେନ୍ଦ୍ର ୱାନ୍। ହେଲା, ତାପରେ ଆଗକୁ ଯିବା। ଖାଲି ଟିକେ ଟିକେ ଜାଣିବା କଥା ତାଙ୍କ ବିଷୟରେ। ଆଉ ତାପରେ ଆସିଲା ଆମର କ'ଣ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଯେଉଁ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଆମେ ଛୋଟ ଛୁଆବେଳୁ ଶୁଣି ଆସିଛନ୍ତି, ସେ କ'ଣ ତିଆରି କରିଥିଲେ? ପୁରୀ ମନ୍ଦିର ତିଆରି କରିଥିଲେ। ମନେ ରଖିଥିବ, ଯେଉଁ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା 12th century. କେଉଁ ମସିହାରେ ତିଆରି ହେଇଥିଲା? 12th ସେଞ୍ଚୁରୀରେ। ହେଲା, ମନେ ରଖିବ, 12th ସେଞ୍ଚୁରୀରେ ଆମର କ'ଣ ପୁରୀ ମନ୍ଦିର ତିଆରି ହେଇଥିଲା। 12th century ମାନେ କ'ଣ? 1100 ମସିହାରୁ 1200 ମସିହାକୁ ଆମେ କ'ଣ କୁହନ୍ତି? 12th century. ତାପରେ ଆସିଲେ ଆମର କିଏ? ତାପରେ ଆସିଲେ ନରସିଂହ ଦେବ। କିଏ ଆସିଲେ? ନରସିଂହ ଦେବ I. ସେ କ'ଣ କରିଥିଲେ? କୋଣାର୍କ ଟେମ୍ପୁଲ ତିଆରି କରିଥିଲେ। ହେଲା, କୋଣାର୍କ ସନ୍ ଟେମ୍ପୁଲ ତିଆରି କରିଥିଲେ। ଆମେ ଆଉ କ'ଣ କୁହନ୍ତି? Black pagoda. Black pagoda. ଆଉ ପୁରୀ ମନ୍ଦିରକୁ ଆମେ କ'ଣ କୁହନ୍ତି? White pagoda. White pagoda. ଏଠି ମନେ ରଖିଥିବ, ବ୍ଲାକ୍ ପଗୋଡ଼ା ଆମେ କାହାକୁ କୁହନ୍ତି? କୋଣାର୍କ ମନ୍ଦିର। ସେଇଟା ତିଆରି କରିଥିଲେ କିଏ? ନରସିଂହ ଦେବ। ଆଉ ହ୍ୱାଇଟ୍ ପଗୋଡ଼ା ଆମେ କାହାକୁ କୁହନ୍ତି? ପୁରୀ ମନ୍ଦିର। ତାକୁ ତିଆରି କରିଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ତାପରେ ଆମେ ଆଗ ରାଜା ପାଖକୁ ଯିବା। ତାଙ୍କ ନାଁ କ'ଣ ଥିଲା? ଭାନୁଦେବ। କ'ଣ ଥିଲା? ଭାନୁଦେବ ତ୍ରିପୁଲାଇ। କ'ଣ ଥିଲା? ଭାନୁଦେବ ତ୍ରିପୁଲାଇ। ସେ କେଉଁମାନଙ୍କ କତିରୁ ଆଟାକ୍ ହୋଇଥିଲେ? ବେଙ୍ଗଲ ସଲତନତ। ଆଉ ହାରି ବି ଯାଇଥିଲେ। ସେଥିପାଇଁ ସେ ଦିଲ୍ଲୀକୁ ପ୍ରତିବର୍ଷ ଆନୁଆଲ୍ ଟ୍ରିବ୍ୟୁଟ୍ ଭାବରେ କିଛି ଟ୍ୟାକ୍ସ ଦେଉଥିଲେ। ହେଲା, ଏଟା ମନେ ରଖିବା ଏତେ କିଛି ଦରକାର ନାହିଁ। ତୁମେ ଖାଲି ମନେ ରଖିବ, ନରସିଂହ ଦେବ କୋଣାର୍କ ଟେମ୍ପୁଲ ତିଆରି କରିଥିଲେ ଆଉ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ସେ କ'ଣ ତିଆରି କରିଥିଲେ? ପୁରୀ ଟେମ୍ପୁଲ ତିଆରି କରିଥିଲେ। ପୁରୀରେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଆଉ ଜଗନ୍ନାଥ ମନ୍ଦିର 12th ସେଞ୍ଚୁରୀରେ ହେଇଥିଲା। ଆଉ ଜଣେ ରାଜା ଥିଲେ, ତାଙ୍କ ନାଁ କ'ଣ? ରାଜା ରାଜା ୱାନ୍। କ'ଣ ତାଙ୍କ ନାଁ ଥିଲା? ରାଜା ରାଜା ଡବଲ I. ହେଲା, ୱାନ୍ ନୁହେଁ, ରାଜା ରାଜା ଡବଲ I. ସିଏ କ'ଣ କରିଥିଲେ? ଜୟଦେବ। ଜୟଦେବ, ସେ ଜୟଦେବ କିଏ? ଗୋଟେ ମହାନ କବି, ମହାନ ଓଡ଼ିଆ କବି। ସେ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ୟାଙ୍କୁ ସେ ପେଟ୍ରୋନାଇଜ୍ କରିଥିଲେ। ମନେ ରଖିବ ଖାଲି, ଜୟଦେବଙ୍କୁ କିଏ ପେଟ୍ରୋନାଇଜ୍ କରିଥିଲେ? ରାଜା ରାଜା ଡବଲ I. ହେଲା, ତେଣୁ ରାଜା ରାଜା ଡବଲ I କାହାକୁ ପେଟ୍ରୋନାଇଜ୍ କରିଥିଲେ? ଜୟଦେବ। ଜୟଦେବ କ'ଣ ଲେଖିଥିଲେ? ଆମର ଗୀତ ଗୋବିନ୍ଦ। ହେଲା, ତେଣୁ ଜୟଦେବ କେଉଁ ରାଜବଂଶ ସମୟରେ ଥିଲେ? ଗଙ୍ଗ। କେଉଁ ରାଜବଂଶ? ଗଙ୍ଗ ଡାଇନେଷ୍ଟି ସମୟରେ ସେ ଥିଲେ। ହେଲା, ଗଙ୍ଗ ଡାଇନେଷ୍ଟିର କେଉଁ ରାଜା? ରାଜା ରାଜା ଡବଲ I. ହେଲା, ଏତିକି ଗଲା ସବୁ ରାଜା ବିଷୟରେ। ଆଉ କୌଣସି ରାଜା ବିଷୟରେ ନାହିଁ। ଆମେ ଆଗକୁ ଯିବା, ତାଙ୍କ ଆର୍କିଟେକ୍ଚର ବିଷୟରେ ପଢ଼ିବା। ୟାଙ୍କର ଆର୍କିଟେକ୍ଚର କେଉଁ ଷ୍ଟାଇଲର ଥିଲା? ନଗର ଷ୍ଟାଇଲର। କେଉଁ ଷ୍ଟାଇଲର ଥିଲା? ନଗର ଷ୍ଟାଇଲ। ଆମ ଭାରତ ରହିଲା ଏଇଠି। ଯେଉଁ ନର୍ଦର୍ନ ପାର୍ଟରେ ଯେଉଁ ଷ୍ଟାଇଲର ଆର୍କିଟେକ୍ଚର ଦେଖା ହୁଏ, ତାକୁ ଆମେ କ'ଣ କୁହନ୍ତି? ନଗର ଷ୍ଟାଇଲ। ହେଲା, ଆଉ ସଦର୍ନ ପାର୍ଟରେ ଯେଉଁଟା ଦେଖା ହୁଏ, ତାକୁ ଆମେ କ'ଣ କୁହନ୍ତି? ଦ୍ରାବିଡ଼ ଷ୍ଟାଇଲ। କ'ଣ କୁହନ୍ତି? ଦ୍ରାବିଡ଼ ଷ୍ଟାଇଲ ଆର୍କିଟେକ୍ଚର। ଆଉ ଉପରେ ଯେଉଁଟା ଦେଖା ହୁଏ, କ'ଣ ଦେଖା ହୁଏ? ନର୍ଦର୍ନ। ଆମ ଓଡ଼ିଶାରେ କଳିଙ୍ଗ ଷ୍ଟାଇଲର ଦେଖା ହୁଏ। ହେଲା, କଳିଙ୍ଗ ଷ୍ଟାଇଲର। କିନ୍ତୁ ଆମର ଯେଉଁ ସେଇ କଳିଙ୍ଗ ଷ୍ଟାଇଲ ଟିକେ ଅଧିକା ଡୋମିନେଟ୍ କରେ ଆମର ନଗର ଷ୍ଟାଇଲ। ଆଉ ନଗର ଷ୍ଟାଇଲରେ କିଛି ଆମର କଳିଙ୍ଗର କିଛି ସ୍ପେଶିଆଲ ଜିନିଷ ମିଶିଦେଲେ ଏଇଟା କ'ଣ ହେଇଯାଏ? କଳିଙ୍ଗ ଷ୍ଟାଇଲର ଆର୍କିଟେକ୍ଚର। ତାହେଲେ ନଗର ଷ୍ଟାଇଲ ଆଉ କ'ଣ ଦେଖା ହୁଏ? କଳିଙ୍ଗ ଷ୍ଟାଇଲ ଆର୍କିଟେକ୍ଚର ଦେଖା ହୁଏ। ତାପରେ ଏଇ କଳିଙ୍ଗ ଷ୍ଟାଇଲ, ଏଇ ଯେଉଁ ନଗର ଷ୍ଟାଇଲ ଆର୍କିଟେକ୍ଚରରେ କ'ଣ ଲେଖା ହେଇଛି? ଶିଖର, ଅମାଲକ, ମଣ୍ଡପ। ଶିଖର କେଉଁଟା ଆମର? ଦେଖିଥିବ ସବୁ ପୁରୀ ମନ୍ଦିର ଏଇଭଳିଆ ହେଇଥିବ କର୍ଭଟା। ସେ କର୍ଭଟାକୁ ଆମେ କ'ଣ କହିବା? ଶିଖର। କ'ଣ କୁହନ୍ତି? ଶିଖର। ତା ଉପରେ ଗୋଟେ ଯେଉଁ ଗୋଲେଇ ଭଳିଆ ହେଇଥାଏ, ଦେଖିଥିବେ ଆପଣ, ଗୋଟେ ଗୋଲେଇ ଭଳିଆ ହେଇଥାଏ। ତାପରେ ଯାଇକି ଆମର କ'ଣ ଥାଏ? ପୁରା ଅଗଟା ଥାଏ। ସେ ଯେଉଁ ଗୋଲିଆଟା ହେଇଥାଏ, ସେଇଟାକୁ ଆମେ କ'ଣ କୁହନ୍ତି? ଅମଲକ। କ'ଣ କୁହନ୍ତି? ଅମଲକ। ଶିଖର ହେଉଛି ଏଇଟା। ମଣ୍ଡପ ହେଉଛି, ଦେଖିଥିବ ସବୁ ଛୋଟିଆ ଛୋଟିଆ ମନ୍ଦିର, ଆଗରେ ଆହୁରି ଆଉ ଛୋଟିଆ ଛୋଟିଆ ମନ୍ଦିର ଥିବ, ଧାଡ଼ି ଧାଡ଼ି ହେଇକି ଆସିଥିବ, ସେଇଟାକୁ ଆମେ କ'ଣ କୁହନ୍ତି? ମଣ୍ଡପ। ଏଇଟା ସବୁ କେଉଁ ଷ୍ଟାଇଲରେ ଦେଖା ହୁଏ? ନଗର ଷ୍ଟାଇଲରେ। ହେଲା, ନଗର ଷ୍ଟାଇଲରେ ଏଇଟା ସବୁ ଦେଖା ହୁଏ। କ'ଣ? ଶିଖର, ଅମାଲକ ଆଉ କ'ଣ? ମଣ୍ଡପ। ହେଲା, ତାର ଆଗକୁ ଯିବା। ତାପରେ ଆସିଲା ଆମର କ'ଣ? ଏଇଠି ଦେଖ ଲେଖା ହେଇଛି, କହିଦେଇଛି ଆପଣଙ୍କୁ, କହିଦେଇଛି ମୁଁ। ଜୟଦେବ ଯିଏକି ଗୀତ ଗୋବିନ୍ଦ ରଖିଥିଲେ, ୟାଙ୍କୁ କିଏ ପେଟ୍ରୋନାଇଜ୍ କରିଥିଲେ? ରାଜା ରାଜା ଡବଲ I. Raja Raja double I. ହେଲା, ଗଲା। ଆଉ ମାନେ ରିଲିଜନ୍ କ'ଣ ଥିଲା? ବୈଷ୍ଣବିଜମ୍। ତାଙ୍କ ବୈଷ୍ଣବିଜମ୍ କ'ଣଟା? ଆମେ ହିନ୍ଦୁଜିମ୍ ଶୁଣିଛୁ, ବୈଷ୍ଣବିଜମ୍ କ'ଣଟା? ସେଇ ହିନ୍ଦୁଜିମ୍ର ଗୋଟେ ସବ୍ ପାର୍ଟ ହେଉଛି ବୈଷ୍ଣବିଜମ୍। ସେମାନେ କେବଳ ବିଷ୍ଣୁଙ୍କୁ ପୂଜା କରନ୍ତି। କାହାକୁ ପୂଜା କରନ୍ତି? ବିଷ୍ଣୁକୁ। ଯିଏ ଶିବଙ୍କୁ ପୂଜା କରେ, ତାକୁ ଆମେ କ'ଣ କହିବା? ଶୈବଜିମ୍। ହେଲା, ଆଗରୁ ଭଳିଆ ଥିଲା, ଯିଏ ଶିବଙ୍କୁ ପୂଜା କରୁଥିଲେ ତାକୁ ଶୈବଜିମ୍ କହୁଥିଲେ, ତେଣୁ ବିଷ୍ଣୁକୁ ପୂଜା କରୁଥିଲେ ତାକୁ କ'ଣ କହୁଥିଲେ? ଆମେ ବୈଷ୍ଣବିଜିମ୍ କହୁଥିଲେ। ତାହେଲେ ଏମାନେ କ'ଣ ଥିଲେ? ବୈଷ୍ଣବିଜିମ୍ ଥିଲେ। କ'ଣ ଥିଲେ? ବୈଷ୍ଣବିଜିମ୍। ହେଲା, ଟେମ୍ପଲ୍ ଏଇଠି ତିଆରି ଥିଲା, କିଛି ମନେ ରଖିବା ଦରକାର ନାହିଁ। ଏଇ ଟିକେ ମେନ୍ ଆସିଲା ଆମର କ'ଣ? ଏଇଟା ସବୁ ଜାଣିଛନ୍ତି, ଆମର ରାଜା କହୁଥିଲେ, ତାଙ୍କ ପୁଅଙ୍କୁ ୟୁବରାଜ କୁହାଯାଉଥିଲା, ପୁରୋହିତ, ମନ୍ତ୍ରୀ ଏମାନେ ସବୁ ଥିଲେ। ସନ୍ଧି ବିଗ୍ରହିକା। ଏ ସନ୍ଧି ବିଗ୍ରହିକା ମାନେ କ'ଣଟେ? ଯେଉଁମାନେ ଯୁଦ୍ଧରେ ସବୁ ଚୁକ୍ତିନାମା ସ୍ୱାକ୍ଷର କରନ୍ତି ବା ଶାନ୍ତି ପ୍ରତିଷ୍ଠା କରନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି? ସନ୍ଧି ବିଗ୍ରହିକା। ହେଲା, ଖାଲି ଜାଣିଥାଅ, ଏଇଟା କିଛି ପଡ଼ିବନି ଏମିତି। ସେନାପତି, ଦୌଦ ଭାରିକା, ଏଗୁଡ଼ା ସବୁ ଥିଲେ ଆମର। ଏଇଟା ହେଉଛି ମେନ୍। ତାଙ୍କର ଡିଭିଜନ୍ କେମିତି ଥିଲା? ଆମର ପଢ଼ିଥିଲେ, ପ୍ରୋଭିନ୍ସେସଟାକୁ କ'ଣ କହୁଥିଲେ? ବିଷୟ। ବିଷୟଟାକୁ ପୁଣି ସବ୍ ପାର୍ଟ କରିକି କ'ଣ କରାହେଇଥିଲା ଆମର? ପାଞ୍ଚାଳି। କ'ଣ କରାହେଇଥିଲା? ପାଞ୍ଚାଳି। ଆଉ ଗୋଟେ ବି କରାହେଇଥିଲା, ଭୋଗ। ଏଇ ଦୁଇଟା ମନେ ରଖିବ। ଗୋଟେ କ'ଣ ପାଞ୍ଚାଳି, ଗୋଟେ କ'ଣ ଭୋଗ। ସବ୍ ଡିଭିଜନ୍ କାହାର? ବିଷୟର। ଏଇ ଦୁଇଟା ମନେ ରଖିବ କି ନ ରଖିବେ, କିନ୍ତୁ ଏଇଟା ଭଲସେ ମନେ ରଖିବ। ଗଙ୍ଗ ଡାଇନେଷ୍ଟିରେ ପ୍ରୋଭିନ୍ସେସ୍ ଗୁଡ଼ିକୁ କ'ଣ କୁହାଯାଉଥିଲା? ବିଷୟ। ଯଦି ଅଧିକ ଏକ୍ସଟ୍ରା ଶିଖିତେ ଚାହିଁବ, ତାହେଲେ ବିଷୟକୁ ପୁଣି ସବ୍ ପାର୍ଟ କରାଯାଇଥିଲା ଦୁଇ ପାର୍ଟରେ। ଗୋଟେ ହେଉଛି କ'ଣ? ପାଞ୍ଚାଳି। ଆଉ ଗୋଟେ କ'ଣ ହେଉଛି ଆମର? ଭୋଗ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଆଗକୁ ଯିବା। ଏତିକିରେ ଆମର କ'ଣ ସରିଗଲା? ଗଙ୍ଗ ଡାଇନେଷ୍ଟି ସରିଗଲା। ନା ନା, ଆଉ ଟିକେ ଅଛି। ତାପରେ ଗଜପତି ଅଛି। ଆଉ ଗଙ୍ଗ ଡାଇନେଷ୍ଟି ରହିଲା କ'ଣ? ରେଭେନ୍ୟୁ ସିଷ୍ଟମ୍। କ'ଣ କ'ଣ ଟ୍ୟାକ୍ସ ସବୁ ଥିଲା? ଭେଲାର ଯେଉଁ ସବୁ ଯାହା ଯାହା ସବୁ ଲ୍ୟାଣ୍ଡ ଯେଉଁମାନେ ରଖିଥିଲେ, ହେଲା, କିଛି ଜମି ଫମି ରଖିଥିଲେ, ତାଙ୍କ ପାଖରୁ କ'ଣ ନିଆଯାଉଥିଲା? କିଛି ଟ୍ୟାକ୍ସ ନିଆଯାଉଥିଲା। ତାକୁ ଆମେ କ'ଣ କହୁଥିଲେ? ଭେଲାର। ଭୋଡ଼ା, ଇରିଗେସନ୍ ଟ୍ୟାକ୍ସ। ଇରିଗେସନ୍ ମାନେ ଜଳସେଚନ ପାଇଁ ବିଭିନ୍ନ ପ୍ରକାର ଟ୍ୟାକ୍ସ ନିଆଯାଏ। ଭୋଗ। ହେଲା, ଭୋଗ ନୁହେଁ ଏଇଟା ଭୋଗଟା ତ ଆମର ଏଠି ଗଲା। ଭୋଗଟା କେଉଁଠି ଗଲା? ଏଇଟା ଗୋଟେ ଆମର କ'ଣ? ସବ୍ ଡିଭିଜନ୍। ଭୋଗଟା ଗୋଟେ ସବ୍ ଡିଭିଜନ୍ କାହାର? ବିଷୟର। ଏଇଟା ଭୋଗ ନୁହେଁ, ଏଇଟା ହେଉଛି ଆମର କ'ଣ? ପରିଦର୍ଶନ। କ'ଣ? ପରିଦର୍ଶନ। ହେଲା, ଏଇ ଯେଉଁ ପରିଦର୍ଶନଟା କ'ଣ? Custom duty. Custom duty କ'ଣ? କିଛି ଯେଉଁ ଜିନିଷ କହନ୍ତି କିଣିବ, ତା ଉପରେ କ'ଣ କର ନାଗେ, ସେଇଟାକୁ ଆମେ କ'ଣ କୁହନ୍ତି? କଷ୍ଟମ୍ ଡ୍ୟୁଟି। ବା କିଛି ବାଣିଜ୍ୟ ବେପାର ଯେଉଁମାନେ କରୁଥିବେ, ସେମାନଙ୍କୁ କ'ଣ ଦେଇତେ ପଡ଼ୁଥିଲା? ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ସେଇଟାକୁ ଆମେ କ'ଣ କୁହନ୍ତି? ପରିଦର୍ଶନ। କ'ଣ କୁହନ୍ତି? ପରିଦର୍ଶନ। କେତେଟା ରେଭେନ୍ୟୁ ଟ୍ୟାକ୍ସ ଥିଲା? ତିନିଟା। ଗୋଟେ ହେଉଛି ଭେଲାର, ବୋଡ଼ା, ଆଉ ଗୋଟେ ଆମର କ'ଣ? ପରିଦର୍ଶନ। ଭୋଗ ନୁହେଁ, ଏଇଟା କ'ଣ ଲେଖିଦେବ? ପରିଦର୍ଶନ। ବୁଝିପାରିଲେ ନା ବୁଝିପାରିଲାନି? ଆଜି ପାଇଁ ଏତିକି ଥାଉ। ଆମର ସରିଗଲା ଗଙ୍ଗ ଡାଇନେଷ୍ଟି। ୟା ପରେ ଆମେ ପର କ୍ଲାସ୍ରେ ଗଜପତି ଡାଇନେଷ୍ଟିରୁ ଆରମ୍ଭ କରିବା। ହେଲା।